ଶୁଭଶ୍ରୀ ଆପଣ ସମସ୍ତଙ୍କୁ ୱେଲକମ୍ କରୁଛି ବସ୍ତିରେ ମସ୍ତିର ଫ୍ରେଶ୍ ଏପିସୋଡ୍କୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାରଙ୍ଗ ମଧୁସୂଦନପୁରରେ। ଏଇଠି ଆମେ ସମସ୍ତେ ମିଶିକି କରିବା ଢେର ସାରା ମସ୍ତି। ସମସ୍ତଙ୍କ ଭିତରେ ଭରି ରହିଛି ଢେର ସାରା ଏନର୍ଜି। କିଏ ନାଚିବେ, ଡେଇଁବେ, କୁଦିବେ, ଆଉ ସେମାନଙ୍କ ଭିତରେ ଏମିତି ଅନେକ ଅଛନ୍ତି ଯେଉଁମାନେ ଆମ ସହିତ ଖେଳିବେ ଢେର ସାରା ଗେମ୍। ତେବେ ଆପଣ ବି ଅନ୍ସ୍କ୍ରିନ୍ ବସନ୍ତୁ, ଆମର ଶୋକୁ ଏନ୍ଜୟ କରନ୍ତୁ। ଆଣ୍ଡ ବର୍ତ୍ତମାନ ଏଇଠି ଯେତେ ଜଣ ବି ଲାଇଭ୍ ଅଛନ୍ତି ଆମ ସହିତ ଖେଳିବା ପାଇଁ ଆଉ ଡ୍ୟାନ୍ସ କରିବା ପାଇଁ, ଆମେ ସମସ୍ତେ ଅଛୁ ଏନର୍ଜେଟିକ୍। ତେବେ ସମସ୍ତେ ମିଶିକି କହିବା ବସ୍ତିରେ ହବ ମସ୍ତି, ବସ୍ତିରେ ହବ ମସ୍ତି। ତ ଷ୍ଟାର୍ଟିଂରୁ ଏନର୍ଜି ଦେଖିପାରୁଥିବେ, ନିହାତି ତୋଡ଼ଫୋଡ଼ ହବ, ଡ୍ୟାନ୍ସ ହବ, ଆଉ ହବ ବ୍ୟାଙ୍ଗ ବ୍ୟାଙ୍ଗ। ତେବେ ଆଉ ଡେରି କରିବାନି, ଶୋକୁ ଆଗକୁ ନେବା ଆଣ୍ଡ ଦେଖିବା କେଉଁମାନେ ଅଛନ୍ତି ବର୍ତ୍ତମାନ ଆମ ସହିତ ଡ୍ୟାନ୍ସ କରିବା ପାଇଁ। କିଏ କରିବେ ଆମ ସହିତ ଡ୍ୟାନ୍ସ? ଆମ ସହିତ ଡ୍ୟାନ୍ସ କରିବେ ସୁନ୍ଦରୀ ଝିଅଟି, କ'ଣ ତମ ନାଁ? ରାନୀ ଭୋଇ। କ'ଣ? ରାନୀ ଭୋଇ। ରାନୀ ଭୋଇ ଆଜ୍ଞା, ଶୁଭୁନି। ରାନୀ ଭୋଇ ଖାଇନ କି? କ'ଣ ଖାଇଛ? ଭାତ। ଖାଲି ଭାତ? ତା ସହିତ ମାଛ ତରକାରୀ। ମାଛ ତରକାରୀଟା ବଡ଼ ପେଟରେ ଶୁଭୁନି, ଭାତ ଆଉ ଯେମିତି କିଛି ଦେଇନାହାନ୍ତି ଖାଇବା ପାଇଁ। ଆଚ୍ଛା, ମାଛ ତରକାରୀ କିଏ ରାନ୍ଧିଥିଲା କି? ମାମା। ମାମା ତମକୁ ଆସ ରନ୍ଧା ରାନ୍ଧି? କୋଉ କ୍ଲାସରେ ପାଠ ପଢୁଛୁ? 6 କ୍ଲାସରେ। 6 କ୍ଲାସରେ? ଆଚ୍ଛା, ଏବେ ତ ସ୍କୁଲ ଛୁଟି, ଘରେ କରୁଛୁ କ'ଣ? ଘରେ ଘର କାମ କରୁଛି। ଘର କାମ ସବୁ କ'ଣ ଆସେ? ଘର ଓଳିଆ, ଡ୍ରେସ୍ ପ୍ୟାଣ୍ଟ ତଳି ଆଣିବା, ପାଣି ଆଣିବା। ଆଉ ପାଣି ଆଣିବା ମାନେ କେମିତି? ଗରା କାଖେଇକି ଆଣିପାରିବ? ନାଇଁ, ବାଲ୍ଟି। ବାଲ୍ଟିରେ? ବାଲ୍ଟି ଫୁଲ୍ ପାଣି ନା ଅଧା ଅଧା? ଫୁଲ୍ ପାଣି। ଫୁଲ୍ ପାଣି। ଆଚ୍ଛା, ବର୍ତ୍ତମାନ ତମେ କ'ଣ କରିବ? ଡ୍ୟାନ୍ସ କରିବ? କୋଉ ଗୀତରେ? ଚଳିବ ଚଳିବ ଚଳି ଟିକେ ବଳିବ। ଆଚ୍ଛା, ତମ ଫେଭରେଟ୍ ହିରୋଇନ୍ କିଏ? ଫେଭରେଟ୍ ହିରୋଇନ୍ ଭୂମିକା। ଭୂମିକା ହଉ, କିଏ ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଆମେ ବି ତାଙ୍କ ଡ୍ୟାନ୍ସ ଏନ୍ଜୟ କରିବା ସୋନିଉରେ। ରାନୀ ବହୁତ ବଢ଼ିଆ ନାଚିଲେ, ରାନୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ରାନୀ ବଡ଼ ହେଲେ କ'ଣ ଇଚ୍ଛା ଅଛି ହବା ପାଇଁ? ପୋଲିସ ହବା ଇଚ୍ଛା ଅଛି। ପୋଲିସ ହବାର ଇଚ୍ଛା ଅଛି? ତାହେଲେ ପୋଲିସ ହବ, ଡ୍ୟୁଟିରେ ଥିବ, ତମେ ତାହେଲେ ଗୀତ ଲଗେଇଦେବେ, ତମେ ଏମିତି ଏମିତି ନାଚିବ ବାଡ଼ିଦେବେ। ଓକେ, ଏଣିମେ ବହୁତ ବଢ଼ିଆ ନାଚିଲ। ତେବେ ବର୍ତ୍ତମାନ ଦେଖିବା ନେକ୍ସଟ କିଏ ଅଛନ୍ତି ଆମ ସହିତ ଡ୍ୟାନ୍ସ କରିବା। ଝଲମଲା ହୋ ତୁମେ ମଧୁବଲ, ପୁରା ସଜେଇକି ଆଇଛ। ଏ ଡ୍ରେସ୍ଟା କିଏ କିଣି ଦେଇଥିଲା? ସେ ମୋ ମାଉସୀର। ମାଉସୀ ଦେଇଥିଲେ? ଘରେ ତମକୁ କିଏ ଅଧିକ ଭଲ ପାଆନ୍ତି? ଅଜା। ଅଜା? ମମି ପାପା କିଏ ଭଲ ପାଆନ୍ତିନି? ଭଲ ପାଆନ୍ତି। ଭଲ ପାଆନ୍ତି? କ'ଣ ତମ ନାଁ? କେଉଁ କ୍ଲାସ୍ରେ ପଢ଼ୁଛ? କେଉଁଠି ପାଠ ପଢ଼ୁଛ? ମୋ ନାଁ ସୋନି ଦାସ, ମୁଁ ଉତ୍କଳମଣି ଉଚ୍ଚ ବିଦ୍ୟାପୀଠରେ ପାଠ ପଢ଼େ। କେଉଁ କ୍ଲାସ୍ରେ? ଅଷ୍ଟମ। 8 କ୍ଲାସ୍ରେ ପଢ଼। ଆଚ୍ଛା, ଝୁମ୍କାଟା କିଏ କିଣିଦେଇଛି? ମାଇଁ। ମାଇଁ? ଆଚ୍ଛା, ମାଇଁ, ମାଉସୀ, ଆଉ କ'ଣ ଚୁଡ଼ିଟା କିଏ କିଣିଦେଇଛନ୍ତି? ମୋର। ସେଇଟା ନିଜେ କିଣିଛ? ଆଚ୍ଛା, ଆଉ ଏଇ ବେକରେ ଏଇଟା ଯେଉଁ ଲଗେଇଛ, ଏଇଟା କିଏ କିଣିଦେଇଛ? ଆଇ। ସେଇଟା ଆଇ ହେଲା, ଆଉ ବାଣ୍ଟିକି ସମସ୍ତେ ଗିଫ୍ଟ କରିଛନ୍ତି। ତାହେଲେ ଆଜି ଯେଉଁ ଡ୍ୟାନ୍ସଟା ହବ ସେଇଟା ବି ସେମିତି ବାଣ୍ଟିକି ସମସ୍ତଙ୍କ ଭଲ ପାଇବାର ହବ। ଆଜି କେଉଁ ଗୀତରେ ଡ୍ୟାନ୍ସ କରିବ ତମେ? ଆପଣ ଯେଉଁ ଗୀତ ଲଗେଇବେ, ଯେଉଁ ଗୀତ ଦେବୁ ତମେ ନାଚିଦେବ? ପକ୍କା? ଏତେ କନଫିଡେଣ୍ଟ? ଭଲ ନାଚିବ ତ? ଓକେ, ତେବେ ବର୍ତ୍ତମାନ ଗୋଟେ ଡ୍ୟାନ୍ସ ତମେ ଏନ୍ଜୟ କରିବା। ଭଲ ଅଛ? କେତେ ଭଲ? ବହୁତ ଭଲ ଅଛି। ପକ୍କା? ଆଚ୍ଛା, ତମେ କେଉଁ ଗୀତରେ ନାଚିବ? ସର୍ଜିକାଲ ଷ୍ଟ୍ରାଇକ୍। ତାହେଲେ ଗୋଟେ ଷ୍ଟ୍ରାଇକ୍ ହବ ନା କ'ଣ ବର୍ତ୍ତମାନ?
तुम फेवरेट हीरो हीरोइन के बाबूशन आ हीरो हीरोइन अर्चिता अर्चिता ओके तबे बाबूशन को भलिया नाचिबे वर्तमान विश्वनाथ सेति पई तांको पई ओटे जोरदार ताली केते गुली फुटाउ छु आखिरे आखिरे मते सोआई दोनो रातिरे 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 केते गुली फुटाउ छु आखिरे आखिरे मते सोआई दोनो रातिरे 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 आ बडर डेई चलिए थरे कथा हे जीवा शांति रे मम्मी कसम मते जदि मम्मी कसम मते जदि करिबु नितु लाइक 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 तो छत भीतर करी देवी सर्जिकल स्ट्राइक लो बेबी सर्जिकल स्ट्राइक ओए तो छत भीतर करी देवी सर्जिकल स्ट्राइक लो बेबी सर्जिकल स्ट्राइक तो छत भीतर करी देवी सर्जिकल स्ट्राइक लो बेबी सर्जिकल स्ट्राइक सर्जिकल स्ट्राइक लो बेबी सर्जिकल स्ट्राइक हेलो हाय कौन तो मना पटिक्सा मेरा कणो उर्वी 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 ना प्रतीक्षा कौन डाकीबी तुमको उर्वी उर्वी डाकीबी उर्वी किए डाकन दे घरे कही ना मी ओटे ना देही जी आई मीन माने की रीजन था नाटा माने जी जे मी धन डाके कटारे उर्वी डाके माने ना माने ना के तो धन डाक दी के तो उर्वी अच्छा मम्मी कौन डाकन दे झुआ गुगु आ पापा पापा बेटा बेटा आउ कोन ना छि तल तमरो आउ धन्न धन्न आउ धन्न सर अच्छा तो मुटा के सुखी है छि खाइनो किछि खाइनो काईगे टिके ना गो खाइ दे भात मछ खाइ गई छि डी अच्छा टिके केन देला टिके रखि दे मा को गीतर नाचिबो बो मारिबो सतर मारनथि बो कौन हाथ से मारती ना बाड़ी रे ना बेलना काठी रे कौन मारती हाथ रे कौ क्लास रे पढ़ु यूकेजी यूकेजी अच्छा तुम तीन टा सांगर ना कहो कासु आउ दिव्यांशी दीदी आउ प्रियांशु दिव्यांशी दीदी भी तुम सांग ओके तबे तुम्हारे बहुत सारा सांग अच्छा वर्तमान किंतु आम धन पुचु गुगुंकर डांस एंजॉय करवा गोटे जोरदार ताली हो सौदामिनी महापात्र सौदामिनी तुम एमती हलुच कहीं कौन खाई आज भात माछ तरकारी माछ तरकारी आज समस्ते खाई आज बोध गाँव में माछ गोटे बड़ ट्रे बोधे आसाला एनिवे कौ क्लास पाठ पढ़ु एट एट क्लास कौ स्कूल उत्कलमणि गवर्नमेंट हाई स्कूल अच्छा उत्कलमणि बर्तमान डांस रेडी एंड गोटे जोरदार ताली
अनुभव महांति सिद्धांत महापात्र के भल लगे अनुभव महांति ओके अरिंदम सब्यसाची के भल लगे सब्यसाची सब्यसाची ओके कहीं भल लगे सब्यसाची सब्यसाची गोटे फिल्म रो ना को हेला मते प्रेम जर गोटे जोरदार ताली जाओ बर्तमान एंजॉय करवा हाय तो प्रेम रो रंगोली हाय तो प्रेम रो रंगोली राती रे कला दिवाली कौन खबर भल तो हाँ एमती छुट्टी के तुम निजे निजे कुंडे जो हाँ शार्टा किए गिफ्ट कर अजा शार्टा अजा पैंट मामू जोताटा अजा अजा तुम सब गिफ्ट रो जिनस पिंधि गई छ तो आज कौन हम ये बर्तमान कौन हम ये नाच नाच कौ गीत मतलब गब्बर सिंह पूरा तोड़फोड़ करदेव हाँ तुम कान पियर सिंह टाइम बढ़िया है देखे दिए आम व्यूअर्स को स्टाइल रे नंबर वन कि डांस केमती हम देखा गोटे जोरदार ताली गब्बर सिंह नाचिबो किंतु नाचि पारनथिले हमर रियल गब्बर चेष्टा कले नाचिबा पाए गोटे जोरदार ताली जो कहा कथा मन पड़ा दर्शक बंधु देखिले तो मधुसूदनपुर एरिया जो ये पिला थिले कुनी पिला जो माने डांस करुथिले केमिति तोड़फोड़ करी डांस कले एंड निहाती समस्ते आपण मन को किणी पारिछंती कि चेष्टा करुथिले भलो डांस करिबा पाए एंड कि भलो नाचिछंती मध्यम किंतु किए हबो विनर निहाती समस्ते बढ़िया नाची समस्ते चेष्टा कले भी बढ़िया नाचापी सजेक भी आसी एंड गब्बर बाबू तो नाच करीड़ा कि भावुले एनिवे समस्ते बढ़िया नाचिले कि आमर जी रानी थे सी आम समस्त फेवरेट होती एंड से पूरा गीतर ताले ताले रिदम को मैच करके चेष्टा कले डांस करने रानी ना नौ नौ गोटे जोरदार ताली होगा एनिवे रानी होती आम डांस राउंड विनर तेरे रही तरंग परिवार तरफ तरंग म्यूजिक तरफ बस्ती मस्ती तरफ गोटे गिफ्ट हैम्पर ए सुंदर गिफ्ट हैम्पर स्पेशली रानी पाई रानी तुम्हें बहुत बढ़िया नाचिल तेज आम समस्ते कह बस्ती बाबा
ଆଜ୍ଞା ହଁ ଆମେ କରୁଛୁ ମସ୍ତି ମସ୍ତି ଆଗକୁ ଆହୁରି ଜାରି ରହିବ କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର ସିଟ୍ ଛାଡ଼ି କୁଆଡ଼େ ଯାଆନ୍ତୁନି ଆଇ ୱିଲ୍ ବି ରାଇଟ୍ ବ୍ୟାକ୍ ୱେଲକମ୍ ବ୍ୟାକ୍ ଆଫ୍ଟର ଦି ସର୍ଟ କମର୍ସିଆଲ ବ୍ରେକ୍ ଆପଣ ଦେଖୁଛନ୍ତି ବସ୍ତିରେ ମସ୍ତି ଆଣ୍ଡ ଆମେ ବି କରୁଛୁ ଢେର ସାରା ମସ୍ତି କିନ୍ତୁ ବର୍ତ୍ତମାନ ଆମେ ଖେଳିବା ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଯେମିତିକି ବର୍ତ୍ତମାନ ପ୍ଲେଟ୍ରେ ସଜା ହେଇଯାଇଛି ରାଶି ଲଡ଼ୁ ରାଶି ଲଡ଼ୁ ମୋତେ ବି ଖାଇବା ପାଇଁ ଭଲ ଲାଗେ ସ୍ପେଶାଲି ଯେତେବେଳେ ମୁଁ ଟିଭି ଦେଖେ ଘରେ ଥାଏ କି ମୋତେ ଯେତେବେଳେ କ୍ରେଭିଂ ହୁଏ ସେତେବେଳେ ମୋତେ ରାଶି ଲଡ଼ୁ ଖାଇବା ପାଇଁ ଇଚ୍ଛା ହୁଏ କିନ୍ତୁ ବର୍ତ୍ତମାନ ଆମେ ଏଇ ଏଇ ଶୋ ମାଧ୍ୟମରେ ଖାଇବା ରାଶି ଲଡ଼ୁ କିନ୍ତୁ ଇଣ୍ଟରେଷ୍ଟିଂର କଥା ହେଲା ରାଶି ଲଡ଼ୁ କେମିତି ଖାଇବା ଯେଉଁ ଭାଉଜମାନେ ଆମ ସହିତ ଖେଳିବେ ତାଙ୍କ ପାଇଁ ଏଇଟା ଇନଷ୍ଟ୍ରକ୍ସନ୍ ହେଲା ଆପଣ ଖାଇବେ ରାଶି ଲଡ଼ୁ କିନ୍ତୁ ଲାଗିବନି ଦୁଇ ହାତ ପାଟି ସାହାଯ୍ୟରେ ପ୍ଲେଟ୍ ଭିତରେ ତାଟିଆ ବା ଗିନା ଭିତରେ ମୁହଁ ପୁରେଇକି ଆପଣଙ୍କୁ ଖାଇବାକୁ ପଡ଼ିବ ଏ ରାଶି ଲଡ଼ୁ କମ୍ ଟାଇମ୍ ଭିତରେ ଯେଉଁ ଭାଉଜ କମ୍ପ୍ଲିଟ୍ କରିବେ ପ୍ଲେଟ୍ରୁ ଚାରିଟା ଯାକ ରାଶି ଲଡ଼ୁ ସେ ହେବେ ଆମର ୱିନର୍ ଆଇ ହୋପ୍ ଆପଣ ସମସ୍ତେ ବୁଝି ସାରିଥିବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତେବେ ଯେତେ ଜଲ୍ଦି ଖାଇବେ ଗୋଟେ ରାଶି ଲଡ଼ୁ ସରିଲା ପରେ ଆପଣଙ୍କୁ କ୍ୟାମେରାକୁ ଅନେଇକି ଆଁ କରିକି ମୁହଁ ଦେଖାଇବାକୁ ପଡ଼ିବ କି ହଁ ମୋର ସରିଲା ଦେନ୍ ଏଗେନ୍ ନେକ୍ସଟ ନେକ୍ସଟ ତେବେ କମ୍ ଟାଇମ୍ ଭିତରେ ଯେଉଁ ଭାଉଜ ଖାଇବେ ସେ ହେବ ମୋ ୱିନର୍ ତ ଆପଣ ସମସ୍ତେ ରେଡି ୱାଓ ଜୋସ୍ ଅଛି ଦାନ୍ତରେ ଜୋସ୍ ଥିବା ଦରକାର ଦାନ୍ତରେ ବଳ ଥିବା ଦରକାର ଦେଖିବା କେଉଁ ଭାଉଜ କେତେ ଟ୍ରିକ୍ ୱାଇଜ୍ କେତେ ଜଲ୍ଦି ଖାଇପାରୁଛନ୍ତି ରାଶି ଲଡ଼ୁ ତେବେ ଆଉ ଡେରି କରିବାନି ବର୍ତ୍ତମାନ ତିନି ଭାଉଜଙ୍କୁ ସାମ୍ନାକୁ ଡାକିବା କ'ଣ ଆପଣଙ୍କ ନାଁ ମମତା ମହାପାତ୍ର କ'ଣ କରନ୍ତି ଆପଣ ଘର କାମ ଘର କାମ ଆଜ୍ଞା ଘର କାମରେ ସବୁ କ'ଣ କରନ୍ତି ସବୁ କାମ କରେ ସବୁ କାମ କରନ୍ତି ଆଜ୍ଞା ଆଜି କ'ଣ ରାନ୍ଧିଥିଲେ କ'ଣ ଖୁଆଇଲେ ଆଜି ଆପଣଙ୍କ ହଜବେଣ୍ଡକୁ ଆଜି ଭାତ ଚିକେନ ଆଉ ଛୁଇଁ ସଜନ ଛୁଇଁ ଖରଡ଼ା ଆପଣ ସବୁଠୁ ବଢିଆ ରନ୍ଧା କ'ଣ ରାନ୍ଧନ୍ତି ଯେଉଁ ଖାଇବା ହଜବେଣ୍ଡ ପ୍ଲେଟ୍ରେ ଟିକେ ବି ଛାଡ଼ନ୍ତିନି ହଇଓ ଶୁଣୁଛ ଆଉ ଟିକେ ଦିଅ କୁହନ୍ତି ସବୁ ରାନ୍ଧି ଭଲ ସବୁ ରାନ୍ଧନ୍ତି ଆଜ୍ଞା ଓକେ ମ୍ୟାଡ଼ାମ କହୁଛନ୍ତି ତେବେ ଆପଣଙ୍କ ନାଁ କ'ଣ ଶାନ୍ତିଲତା ମହାପାତ୍ର ଶାନ୍ତିଲତା ମ୍ୟାଡ଼ାମ ଶାନ୍ତିଲତା ମ୍ୟାଡ଼ାମ ଆପଣ କେଉଁ ଗାଁର ଝିଅ ବାଙ୍କି କୁଷ୍ପଙ୍ଗି ଗାଁର ଝିଅ ବାଙ୍କି କେତେ ବର୍ଷ ହେଲା ବା ଆଇକି ଆସିଲେ 18 ବର୍ଷ ହେଲା 18 ବର୍ଷ ଆଚ୍ଛା ଆପଣଙ୍କର କ'ଣ ପୁଅ ଝିଅ ଯୋଡ଼ିଏ ଝିଅ ଗୋଟିଏ ପୁଅ ଯୋଡ଼ିଏ ଝିଅ ପୁଅ ଆଚ୍ଛା ଆପଣଙ୍କୁ ଶାଶୁ ବୋହୁ କଳି ଦେଖିବାକୁ ବହୁତ ଭଲ ଲାଗେ ନାଇଁ ମୋତେ ଭଲ ଲାଗେନି ଆପଣ ସିରିଏଲ ଦେଖନ୍ତି ଦେଖେ ସିରିଏଲ କିନ୍ତୁ ସେ କଜିଆ ବେଳେ ମୋତେ ଭଲ ଲାଗେନି ଯେ କଜିଆ ବେଳେ ମ୍ୟାଡ଼ାମ ଟିଭି ବନ୍ଦ କରିଦିଅ ନାଇଁ ଆଉ ଅଛନ୍ତି ଆଉ ଜଣେ ଅଛନ୍ତି କ'ଣ ଭାଉଜ ଆପଣଙ୍କ ନାଁ ହିରନ ଦାସ ହିରନ ଦାସ ହିରନ ଦାସ ଆଜି କ'ଣ ଖାଲି ପାଣି ପିଇ ତମ ଉପବାସ ବହୁତ ଖାଅ ଦାନ୍ତରେ ଟିକେ ଦେଖେଇଲ ପାନ ବହୁତ ଖାଆନ୍ତି ଭାଉଜ ଲାଜ ବି ବହୁତ କରୁଛନ୍ତି ତେବେ ଆଉ ଡେରି କରିବାନି ଆମେ ବି ଏଇ ଗେମ୍ର ମଜା ନେବା ଆଣ୍ଡ ବର୍ତ୍ତମାନ ଷ୍ଟାର୍ଟ କରିବା ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଏଗେନ୍ କହି ରଖୁଛି ହାତ ଲଗେଇବେନି ପାଟିରେ ମୁହଁ ପ୍ଲେଟ୍ ଭିତରେ ପୁରେଇକି ଖାଇବାକୁ ପଡ଼ିବ ତ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ 3 2 1 ଆଣ୍ଡ ଷ୍ଟାର୍ଟ ମ୍ୟୁଜିକ ଚୁମ୍ବକ ପରି ଭିଟି ନେଲରେ GST লাগি বনি জম্মা মত দেইতে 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 কোটে রকেট মাকা চুম্মা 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 ସେ କହୁଛି ମୋ ପାଇଁ ତୁ 100% ଫିଟ୍ ଇଶ୍କ ରେ ଜି
GST লাগি বনি জম্মা মত দইতে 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 কটে রকেট মাকা চুম্ম মাই গড মাই গড হয় তো টিমেজ মো পাই ধরি লানি পিকআপ प्रेमरे चिपके जीवा पारे किए ब्रेकअप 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 नंबर बाय गॉड तोर डिटेल खबर मो साथी रे मैच कलर बम चिक चिकी बम किलो कहो को उठे तू कहले तो घर करीब मुटी उठी किस्तिरी किस्तिरा सुझी देवी तू चाह तो बुझुमा तोर लवर तोर इश्क रे जीएसटी लागी बनी जम्मा अब दे दे गोटे रॉकेट मका चुम्मा तोर इश्क रे जीएसटी लागी बनी जम्मा मत दे गोटे रॉकेट मका चुम्मा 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 सेम गेम को कंटिन्यू करिबा हम सहित अछंती आउ तीन जन बाउजो से माने भी खाइबे राशि लड़ू तबे केते जल्दी किए खाइबो सेटा तो हैला मजा तबे मजाटा का पई सजा न हो धीरे धीरे आराम से चोबे खाइबा को चेष्टा करिबे तबे बाउजो आपन नाम कोन संध्या रानी बेरा कोन संध्या रानी बेरा संध्या रानी केते वर्ष ला बाहा लेने 15 वर्ष हो गलानी कोन पूछो आपन दीटा पु सीरियल देखन दी हां कोट आपन को फेवरेट सीरियल ये सब सीरियल देखे सब सीरियल लाज से लाज कल कौन भाज आप कौन रश्मिता जेना रश्मिता जेना आज कौन खाई भात डाली भात डाली खट्टा कौन आप सौदामिनी महापात्र सौदामिनी मैडम कौन करते हाउसवाइफ अच्छा घर किए किए अच्छा दीटा पिला हस्बैंड कौन करते ड्राइविंग करते हस्बैंड आपन के भल पाते बहुत लास्ट के आई लव यू कही मने नहीं भूली आई चंदी आपण कह दियं तू आई लव यू ओ हेल्लो जेते प्रेम रे कहले आई लव यू सेते प्रेम रे खाइबे वर्तमान आपणकर लडू निजो निजो प्लेट रु राशि लडू सारीबे कहां प्लेट को अनांतुनी निजो प्लेट रे फोकस आ कंसंट्रेट करंतु वर्तमान समय स्टार्ट करिबा मु साइड को पळे आसे आजन वर्तमान आपणक समय स्टार्ट होउची 3 2 1 स्टार्ट गो म्यूजिक मालती
ଯାଇଛି ରାଶି ଲଡୁ ମଜା ନେଇ ନେଇ ଖାଉଥିଲେ ଭାଉଜ ମାନେ ସବୁ ଇଣ୍ଟରେଷ୍ଟିଂ କଥା ହେଲା ଏଇଠି ଆମ ସହିତ ଯୋଉ ଭାଉଜ ଅଛନ୍ତି ସେ ଭାଉଜ କାନି ଲୁଚେଇ ହାତରେ ଖାଇ ଦେଇଛନ୍ତି ରାଶି ଲଡୁ ଏନିୱେ ଖାଇବା ପାଇଁ ଚେଷ୍ଟା କଲେ ସମସ୍ତେ ଭଲ ଖେଳିଲେ କିନ୍ତୁ ଆମ ସହିତ ଯୋଉ ଏ ଭାଉଜଟି ଅଛନ୍ତି ରଶ୍ମିତା ଭାଉଜ ରଶ୍ମିତା ରଶ୍ମିତା ଭାଉଜ ଟିକେ ଜଲ୍ଦି ଖାଇଛନ୍ତି କିନ୍ତୁ ଫାର୍ଷ୍ଟ ସେଗମେଣ୍ଟରେ ଯୋଉ ଭାଉଜ ଖାଇଥିଲେ ସେ 3 ମିନିଟ୍ 17 ସେକେଣ୍ଡରେ ଜଲ୍ଦି ଖାଇକି ଟାସ୍କକୁ କମ୍ପ୍ଲିଟ୍ କରିଥିଲେ ଆଣ୍ଡ ସେକେଣ୍ଡ ରାଉଣ୍ଡରେ ଯୋଉ ରଶ୍ମିତା ଭାଉଜ ସେ 2 ମିନିଟ୍ 55 ସେକେଣ୍ଡରେ ସୁନ୍ଦର ଭାବେ ପ୍ଲେଟ୍ଟିକୁ ଖାଲି କରିଦେଇଛନ୍ତି ତ ଅବଭିୟସ୍ଲି ଯେ ଜଲ୍ଦି ଖାଇଛି ସେ ହେବ ୱିନର୍ ତେବେ ରଶ୍ମିତା ଭାଉଜ ହେଉଛନ୍ତି ୱିନର୍ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଏମିତି ରାଶି ଲଡୁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲୁ ନା ଆଗରୁ କେବେ ଖାଇଥିଲ ଖାଇଥିଲି ଆଗରୁ ଖାଇଥିଲ ମାନେ ଏମିତି ମୁହଁ ଲଗେଇ ଲଗେଇ ଖାଇଥିଲ ହାତରେ ଖାଇଥିଲି ହାତରେ ଖାଇଥିଲ ଏଇ ଯୋଉ ତରଙ୍ଗ ମ୍ୟୁଜିକ୍ ଯୋଉ ରାଶି ଲଡୁ ଥିଲା ଏଇଟା କେତେ ମିଠା ଲାଗିଲା ତମକୁ ଭଲ ଲାଗିଲା ଭଲ ଲାଗିଲା ହଁ କେତେ ଭଲ ଲାଗିଲା ରାଶି ଲଡୁ ଯେମିତି ଲାଗେ ସେମିତି ଲାଗିଲା ଯେମିତି ଲାଗେ ସେମିତି ଆଚ୍ଛା ହଜବେଣ୍ଡ କେବେ ରାଶି ଲଡୁ ଏମିତି ଖୁଆଇ ଦେଇଛନ୍ତି ପ୍ରେମରେ ନାହିଁ କେବେ ଖୁଆଇ ନାହାନ୍ତି ଆଚ୍ଛା ଆଜି ଜିତିକି ଯାଉଛ ତମେ ଖୁଆଇ ଦେବ ନା ନାହିଁ ହଁ ଖୁଆଇଦେବା କ'ଣ କରନ୍ତି ଆପଣଙ୍କ ହଜବେଣ୍ଡ ଡ୍ରାଇଭର ଡ୍ରାଇଭର ଅଛନ୍ତି ତେବେ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ତରଙ୍ଗ ତରଫରୁ ରହିଛି ସୁନ୍ଦର ସା ଗେଟ୍ ଚାମ୍ପର ଟିକେ ସୁନ୍ଦର ଭାବରେ ଆମେ ସମସ୍ତେ କହିବା ବସ୍ତିରେ ହବ ତେବେ ଦର୍ଶକ ବନ୍ଧୁ ଶୋ ଏମିତି ଆଗକୁ ଜାରି ରହିବ କାରଣ ଆହୁରି ଢେର ସାରା ଗେମ୍ ଅଛି ଆମେ ଖେଳିବା ସେଇ ସବୁ ଗେମ୍ ଆପଣ ବି ଏନ୍ଜୟ କରନ୍ତୁ କିନ୍ତୁ ସିଟ୍ ଛାଡ଼ି କୁଆଡ଼େ ଯାଆନ୍ତୁନି ଚା ଟିକେ ଟିକେ ପିଉଥାନ୍ତୁ ମୁଁ ଆସିବି ଏଇ ସର୍ଟ କମର୍ସିଆଲ ବ୍ରେକ୍ ପରେ ୱେଲକମ୍ ବ୍ୟାକ୍ ଆଫ୍ଟର ଦି ସର୍ଟ କମର୍ସିଆଲ ବ୍ରେକ୍ ଆପଣ ଦେଖୁଛନ୍ତି ବସ୍ତିରେ ମସ୍ତି ଆଣ୍ଡ ବର୍ତ୍ତମାନ ମୋ ସହିତ ଅନେକ ଭାଇ ଏକାଠି ହେଇଯାଇଛନ୍ତି ଯୋଡ଼ି ଯାଇଛନ୍ତି ରସଗୋଲା ଖାଇବା ପାଇଁ ସବୁବେଳେ ଆପଣ ବି ରସଗୋଲା ମଜା ନିଅନ୍ତି ଏମାନେ ବି ରସଗୋଲା ଖାଆନ୍ତି ମଜା ନିଅନ୍ତି କିନ୍ତୁ ବର୍ତ୍ତମାନ ରସଗୋଲା ଖାଇବାର ମଜା ନିଆରା କାରଣ ନା ଜଣେ ଭାଇ ଆଉ ଜଣେ ଭାଇଙ୍କୁ ଖୁଆଇବେ ସେ ପୁଣି ସ୍ପୁନ୍ ସାହାଯ୍ୟରେ ଯୋଉଠି ଲାଗିବନି ହାତ ତେବେ ପାଟିରେ ଦାନ୍ତରେ ସ୍ପୁନ୍କୁ ନେଇକି ସେ ତାଙ୍କ ପାର୍ଟନର୍କୁ ଖୁଆଇବେ ରସଗୋଲା ଯିଏ କମ୍ ଟାଇମ୍ ଭିତରେ ପ୍ଲେଟ୍ରୁ ସାରିବ ରସଗୋଲା ସେ ହେବେ ୱିନର୍ ତେବେ ଆପଣମାନେ ସମସ୍ତେ ରେଡି ରେଡି ଫରକରେ ଏନର୍ଜି ଆସୁନି ଆପଣମାନେ ସମସ୍ତେ ରେଡି କିଆ ବାତ୍ ହେ ଜୋସ୍ରୁ ଲାଗୁଛି କି ନିହାତି ଗୋଟେ ତୋଡ଼ଫୋଡ଼ ଟକ୍କର ହବ କିନ୍ତୁ କିଏ ହବ ୱିନର୍ ସେଟା ଦେଖିବା ତେବେ ଫାର୍ଷ୍ଟ ଯୋଡ଼ି କିଏ ଖାଇବେ ରସଗୋଲା ତାଙ୍କୁ ଡାକିବା କ'ଣ ଆପଣଙ୍କ ନାଁ ପୂର୍ଣ୍ଣ କ'ଣ କରନ୍ତି ଆପଣ ଗାଡ଼ି ଚଲାଉଛି ଗାଡ଼ି ଚଲାନ୍ତି କୋଉ ଗାଡ଼ି ଚଲାନ୍ତି ଟ୍ରାକ୍ଟର ଟ୍ରାକ୍ଟର ଚଲାନ୍ତି କିଆ ବାତ୍ ହେ କ'ଣ ଆପଣଙ୍କ ନାଁ ପିଙ୍କୁ ପିଙ୍କୁ କ'ଣ କର ଘରେ ଅଛି ଏମିତି ଘରେ ବୁଲାବୁଲି କରୁଛ ଆଜ୍ଞା କୋଉ ହିରୋଇନ୍ ତମର ଫେଭରେଟ୍ ସେମିତି କି ନା କେହି ନାହାନ୍ତି ତମ ହିରୋଇନ୍ ତାହେଲେ କିଏ ସେମିତି ନାହାନ୍ତି ସେମିତି ବି କେହି ନାହାନ୍ତି କେବେ ହବ ବାହାଘର ସେ ଜଣାପଡ଼ ପଛରେ କେବେ ପଛରେ ଜଣାପଡ଼ିବ ଆଉ ଏବେ ଯାଏ ଜଣାପଡ଼ୁନି ନା ଜଣା ପକେଇ ଦେଇଛ ହେଲେ ଆମକୁ ଜଣଉନ ନା ଜଣାପଡ଼ୁନାହାନ୍ତି ବିଦ୍ୟାରଣ ଆଜ୍ଞା ହେ ଭାଇ ବିଦ୍ୟାରଣ ବି ଖାଇଦେଲେ ଏନିୱେ ବର୍ତ୍ତମାନ ଆପଣ ଖାଇବେ ନା ଖୁଆଇବେ ଖୁଆଇବେ ଆପଣ ଖାଇବେ ତାହେଲେ ଖାଇବାର ମଜାଟା ନିଆରା ଆଣ୍ଡ ଖୁଆଇବାର ବି ନିଆରା ମଜା ତେବେ ଆଉ ଡେରି କରିବାନି ଏଇ ମଜାକୁ ଆମେ ବି ମଜା ନବା ତେବେ ବର୍ତ୍ତମାନ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଖାଇବା ପାଇଁ ରସଗୋଲା ତେବେ ଭାଇ ଆପଣଙ୍କ ନାଁ କ'ଣ ରଞ୍ଜନ ମହାପାତ୍ର ରଞ୍ଜନ ବାବୁ କ'ଣ କରନ୍ତି ଆପଣ ମୁଁ ଏବେ କିଛି ସେମିତି ଜବ୍ କରିନି ଜବ୍ ପାଇଁ କି ଆପ୍ଲାଇ କରିଛି ଓକେ ତେବେ ଆଜି ଆପଣ ରସଗୋଲା ଖାଇବେ ନା ଖୁଆଇବେ ମୁଁ ଖୁଆଇବି ରସଗୋଲା ଖୁଆଇବେ ସବୁବେଳେ ଖାଇଛନ୍ତି ଆଜି ଖୁଆଇ ମୋର ଇଚ୍ଛା ଥିଲା ଖାଇବାକୁ କିନ୍ତୁ ସେ ଖୁଆଇ ପାରିବନି ତେଣୁ ମୁଁ ତାକୁ ଖୁଆଇବି ଓକେ ଦେଖନ୍ତୁ ଇଚ୍ଛା ଥାଇକି ବି ଇଚ୍ଛାକୁ ମାରି ଦେଉଛନ୍ତି କିନ୍ତୁ ଯିଏ ଖୁଆଇବି ସେହି ହେବେ ୱିନର୍ ତେବେ ଆପଣ ଖାଇବେ ନା ଖୁଆଇବେ ଖାଇବି ଖାଇବେ ଲାଷ୍ଟ କେବେ ରସଗୋଲା ଖାଇଥିଲେ
ଖାଇଥିଲି ଆଠ ଦିନ ତଳେ ଖାଇଥିଲି ଆଠ ଦିନ ତଳେ ଖାଇଥିଲି ତେବେ ଆଜି ପୁଣି ଖାଇବେ ଚଟାପଟ ଚଟାପଟ ଖାଇବାକୁ ଚେଷ୍ଟା କରିବେ ତେବେ କ'ଣ ଖରାବେଳେ କ'ଣ ଖାଇକି ଯାଇଛନ୍ତି ଖରାବେଳେ ଆଜି ସାଧା ଖିଆ ହେଇଛି ଆଉ ପେଟରେ ଜାଗା ଅଛି ତ ରସଗୋଲା ପାଇଁ ଖାଇବା ଫୁଲ ଜାଗା ଅଛି ତେବେ ଆଉ ଡେରି କରିବାନି ଷ୍ଟାର୍ଟ କରିବା ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ 3 2 1 ଷ୍ଟାର୍ଟ ଯୋଉ ଦିନ ଛତିରେ ମୋର ଲେଖିଦେଲି ତୋନେ ମନ କହେ ଖେଳିବ ଡେଲି ପ୍ୟାର ବାଲା କେ ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର ଲଭ୍ ଚାଲିବ ତୋର ମୋର ଜାନୁଆରୀ ରୁ ଡିସେମ୍ବର ଲଭ୍ ଚାଲିବ ତୋର ମୋର ଜାନୁଆରୀ ରୁ ଡିସେମ୍ବର ଯୋଉ ଦିନ ଫେବର ତୋର ହେଇଗଲି ମୁଁ ଫ୍ରେମ ଯାହା ତୋର ହଉଛି ହିରୋ ମୋର ହୁଏ ସେ ସବୁଠି ବି ଚାନ୍ଦେଲରେ ହାତ ଖବର ଲଭ୍ ଚାଲିବ ତୋର ମୋର ଜାନୁଆରୀ ରୁ ଡିସେମ୍ବର ଦର୍ଶକ ବନ୍ଧୁ ପ୍ଲେଟ୍ରୁ ମାନେ ଗଣତି ଷ୍ଟାର୍ଟ ହେଇନି ପ୍ଲେଟ୍ରୁ ଯେମିତି ଉଭା ହେଇଯାଏ ରସଗୋଲା ସେମିତି ଉଭାନ ହେଇଗଲା ଭାଇ ବହୁତ ସୁନ୍ଦର ସେ ଖୁଆଇଲେ ଆଉ ଆର ଭାଇ ତାଙ୍କର ଡାଇଜେଷ୍ଟ ହବା ପାଇଁ ହୋଲି ହୋଲି ଖାଉଥିଲେ ରସଗୋଲାକୁ ଏନିୱେ ଆମେ ବି ସମସ୍ତେ ଏନ୍ଜୟ କରୁଥିଲୁ ବଢ଼ିଆ ଖେଳିଲେ ତେବେ ଗୋଟେ ତାଳି ଯାଉ ତେବେ ଦେଖିବା ବର୍ତ୍ତମାନ କିଏ ଅଛନ୍ତି ଆମ ସହିତ ମିଠା ଖାଇବା ପାଇଁ ଏଗେନ୍ ଆମ ସହିତ ଆଉ 2 ଜଣ ଅଛନ୍ତି ଖେଳିବା ପାଇଁ ଏଇ ରସଗୋଲା ରାଉଣ୍ଡ ତେବେ ଭାଇନା ଆପଣଙ୍କ ନାଁ କ'ଣ ଚନ୍ଦୁ ଚନ୍ଦୁ ଦି ଜଣ ନା ଚନ୍ଦୁ ଦି ଜଣ ନା ଚନ୍ଦୁ ଡୁଆଲ ଚନ୍ଦୁ ତାହେଲେ କିଏ ଖାଇବେ କିଏ ଖୁଆଇବେ ବଡ ଚନ୍ଦୁ ଖାଇବେ ସାନ ଚନ୍ଦୁ ଖୁଆଇବେ ଆଚ୍ଛା ଆପଣ ସାନ ଚନ୍ଦୁ ତା ଆଜ୍ଞା ଓକେ କ'ଣ କରନ୍ତି ଆପଣ ଚନ୍ଦୁ ହଁ ପ୍ରାଇଭେଟ କମ୍ପାନୀ ଗୋଟେ କାମ କରୁଛି କାମ କରୁଛନ୍ତି ଆପଣ କ'ଣ କରନ୍ତି ସାର୍ ମୁଁ ଟେକ୍ନିସିଆନ ଅଛି ଟେକ୍ନିସିଆନ ଅଛନ୍ତି ଓକେ ତେବେ ନିହାତି ଆମେ ଏଇ ଚାନ୍ସ କୁ ବି ମିସ୍ କରିବାନି ବର୍ତ୍ତମାନ ଆପଣଙ୍କ ସମୟ ଷ୍ଟାର୍ଟ ହଉଛି 3 2 1 ଷ୍ଟାର୍ଟ ମ୍ୟୁଜିକ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ ଜାଣେ ନା ଜାଣେ ନା ଜାଣେ ନା ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ଆମେ ଗଣତି ଷ୍ଟାର୍ଟ କରୁନୁ ପ୍ଲେଟ୍ରୁ ସରିଯାଉଛି ମୋତେ ଲାଗୁଛି ଯେମିତି ମାନେ ଭାଇମାନେ ପୁରା ପ୍ରାକ୍ଟିସ୍ କରିକି ରଖିଛନ୍ତି ଆଣ୍ଡ ନୋ ଡାଉଟ୍ ବହୁତ ବଢ଼ିଆ ଖେଳିଲେ ଗୋଟେ ଜୋରଦାର ତାଳି ଯାଉ ଦି ଚନ୍ଦୁଙ୍କ ପାଇଁ ମୋତେ ଦର୍ଶକ ବନ୍ଧୁ ବର୍ତ୍ତମାନ ଲାଗୁଛି କି ପ୍ଲେଟ୍ରେ 4ଟି ନିମେ ଆମକୁ 10ଟା ଲେଖା ରସଗୋଲା ରଖିଲେ ବି କମ୍ ପଡ଼ିବ କାରଣ ନା ଯେଉଁ ରେଟ୍ରେ ଭାଇ ଖୁଆଉଛନ୍ତି ଆଉ ଆର ଭାଇ ଯେଉଁ ରେଟ୍ରେ ଖାଉଛନ୍ତି ମାନେ ଆମକୁ କାଉଣ୍ଟ କରିବାକୁ ବି ପଡ଼ୁନି ଏନିୱେ ଗୋଟେ ଜୋରଦାର ତାଳି ଆରେ ରେ ରେ ଆଉ 2 ଜଣ ଆସିଯାଇଛନ୍ତି ପୁଣି ଥରେ ରସଗୋଲା ଖାଇବା ପାଇଁ ତେବେ କ'ଣ ତମ ନାଁ କ'ଣ ସୌଭାଗ୍ୟ ସୌଭାଗ୍ୟ ଖାଇବ ନା ଖୁଆଇବ ମୁଁ ଖାଇଥାନ୍ତି ବଟ୍ ମୋତେ ଖୁଆଇ ପାରିବିନି ତେବେ ମୁଁ ତାକୁ ଖୁଆଉଛି ଓକେ କ'ଣ କର ସୌଭାଗ୍ୟ ତମେ ଜଷ୍ଟ ଗ୍ରାଜୁଏସନ ସରିଲା କ'ଣ ସରିଲା ଗ୍ରାଜୁଏସନ ଗ୍ରାଜୁଏସନ ସରିଲା କେଉଁଥିରେ ଗ୍ରାଜୁଏସନ କଲ କମର୍ସ କମର୍ସରେ ତାହେଲେ ବଡ଼ ହେଲେ କ'ଣ ହବ କ'ଣ ଇଚ୍ଛା ଅଛି ବିଜନେସମ୍ୟାନ ହେବି ଆଉ ବିଜନେସମ୍ୟାନ ବିଜନେସମ୍ୟାନ କେଉଁ ଟାଇପ୍ର ବିଜନେସ୍ କରିବ ମାର୍କେଟିଂ ସେଲ୍ସ ଏଇ ଉପରେ ଆଉ ଓକେ ଲୋକଙ୍କୁ ଠକିବନି ତ ହଁ କମର୍ସ ପଢୁଛି ଦିଅ ନିହାତି ଠକିବାକୁ ପଡିବ ଆଉ ହେ ରେ ବାପରେ ଚାକିରି କରିବା ପୂର୍ବରୁ ଠକିବାକୁ ପଡିବ ଏନିୱେ ଠକୁ କିନ୍ତୁ ଦେଖି ଚାହିଁ ଠକୁଥିବ ନହେଲେ ନିଜେ ଠକି ହେଇଯିବ ଏନିୱେ ଭାଇ କ'ଣ ତମ ନା ବିକାଶ ବିକୁ ବିକାଶ ବିକୁ ବିକାଶ ବିକୁ ମାନେ ହ୍ୱାଟ ତମକୁ ମୁଁ କ'ଣ ଡାକିବି ବିକାଶ ନା ବିକୁ ବିକୁ ଡାକିବ ବିକୁ ବିକୁ ଖାଇବ ହଁ ଲାଷ୍ଟ କେବେ ମିଠା ଖାଇଲ ଲାଷ୍ଟ ଏବେ ଏବେ ମାନେ କେବେ ହଟୁଛ କାଇଁ ମାସେ ମଧ୍ୟ ମାସେ ତଳେ ମାନେ ସେ ଯେତିକି ମାନେ ଭୋକିଲା ଅଛନ୍ତି ମିଠା ପାଇଁ ଇଏ ଆମର କାଉଣ୍ଟ ଷ୍ଟାର୍ଟ ହଉ ହଉ ସେ ପ୍ଲେଟ୍ରୁ ଉଡ଼ିଯିବ ମିଠା ଏନିୱେ ସେଇ ସିନ୍କୁ ବି ଆମେ ଏନ୍ଜୟ କରିବା ସୋ ସମୟ ଷ୍ଟାର୍ଟ ହଉଛି ବର୍ତ୍ତମାନ ଓରେ ସାଥିରେ ସୁନ ମେରେ ମାହିରେ ଦିଲ ମୋର ସାରା ରାରା ହଉଛି ଆଜିରେ ସତରେ ହଉ କି ସ୍ୱପ୍ନରେ ହଉ ସବୁବେଳେ ଆସୁ
ଖାଉଥିଲେ ଭାଇ ଆଣ୍ଡ ଖାଉଥିଲେ ଭାଇ ଗୋଟେ ଜୋରଦାର ତାଳି ହେଇଯାଉ। दर्शक बंधु तेबे ओवरऑल रिव्यू हैला आमे जो वर्तमान मधुसूदन पुर रे अछु एटी भाई माने खाइबा ओ खुआई बारे एक्सपर्ट तेबे इतरो जणा पडला गुटे वाइचारा रही छे माननको भितरे जोति पाई की आमे समस्त मिसी तांको गुटे जोरदार करताली दबा। किंतु वर्तमान देखिबा किए हैला विनर किए जित्ती छे रसगुल्ला राउंड केते सुंदर भाबे कम टाइम रे किए को भाई को खुआई चंती ऑफ कोर्स जे कम टाइम रे खुआई थबे से हेबे विनर तेबे की तबे प्रथम जोड़ी 3:27 रे सारी थिले गेम आउ गोटे पेयर आपको सारी छंती 27 रे आउ गोटे पेयर सारी छंती 29 रे आउ गोटे पेयर सारी छंती गोटे मिनिट 29 रे तबे विनर तो सही है जे कम टाइम रे खाई छंती एंड से हो छंती डबल चंदू जहाँ कि जो मैं काउंट स्टार्ट करूर्वर सरी जाता प्लेट रू रसगुल्ला तेज रही सुंदर सा गिफ्ट हैंपर तेज से पलैसु सामना को चंदु भितर जो चंदु खुआई थे पड़े आसतु तेज आपण रही सुंदर सा गिफ्ट हैंपर मस्ती मस्ती तो एमती जारी रही वर्तमान समय आउ गोटे छोट ब्रेक रो सीट छाड़ी कुआडे जानतुनी आई विल बी राइट बैक। वेलकम बैक आफ्टर दिस शॉर्ट कमर्शियल ब्रेक। दर्शक बंधु वर्तमान आमे अछंती मधुसूदनपुर रे एठी आमे करूछु ढेर सारा मस्ती एंड वर्तमान टाइम हो जाइछि खेलिबा पई म्यूजिक चेयर तबे सेति पई मु नुए मो सहित ढेर सारा भाउजो आमर झियो माने भी अछंती रेडी हे छंती चेयर भी सजा ही जाइछि तो नियाती गेम टा भी सेमिति इंटरेस्टिंग हबो आमे खेलिबा किंतु आपण सीट छाड़ी जानतुनी ए शोटी को जय करंतु। तो आपण माने समस्त रेडी रेडी अछंती वर्तमान प्ले करबा म्यूजिक गोटे हेला लेखा टिके स्वार्थ टिके सतरे चक।
तोर बदमाश भारी बदारी भावुवे किए जितब किए जितबन भी आपर फेवरेट बाछी सारी मुझे सेमती बाछी एंड मोर भी एक्साइटमेंट बढ़ी जाइए एंड जो भाउज आ स्पेशली जो मौसी दौड़ मौसी हालिया तथा हसुच्च कहीं से जानते हैं जितने एनिवे लेट्स सी किए हूँ विनर सो म्यूजिक सबुठ बढ़िया दौड़े मौसी से मौसी गोटे जोरदार तले विनर हेचंती एपडू पळाय असंतु विनर हेचंती लास्ट के भी म्युझिक चेअर खेळतिले स्कूल ले पड नाही जो एथला गोटे ये अंगनवाडी तरफ रेस्तला गोटे प्रोग्राम सेटी जितिले ना हारिले सेटी भी जितिले सेटी जितिले तले जितिवार एक्सपीरियंस अछि सेति पई आज भी जिति गेले गोटे जोरदार ताली जो मैडम को पई सो दर्शक बंधु जेमिति कहि छि विनर त जणे अबो से लक बाय चांस हो कि किछि भी सो विनर हे जाइछंती बाउजो गोटे जोरदार ताली हे जाउ दर्शक बंधु जमी समय सरी सरी गलादी आम एम गेम खेलुवा तो धीरे धीरे आमको टाइम जना पड़ी किंतु आज शो को आमको ये वाइंड अप करने को पड़ो आम थी मधुसूदनपुर जोटा कि बारंगे अच्छी ये नाचिले गाइले धूम मचाइले खेलिले ढेर सारा गेम आई होप ऑन स्क्रीन आज एपिसोड को आप समस्त एंजॉय करेंगे तेज आम समस्त को आज शो रु विदाय दिंतु कि आसबि कमिंग एपिसोड में मो सहित थी आउ गोटे नुआ एरिया से पर्यंत आमको विदाय दिंतु बस्ती Kulam kulam vizul mare, awahu awahu, start kalu love story. Kulli kati zabu boli, awahu awahu, tapai bolle gire gire. Arhe ra hai tora life ke.